ଭାଇରେ, ଆଜିକାଲିକା ସଂସାରରେ ନିଜର ବୋଲି କିଛି ନାହିଁ। ଖାଲିଟାରେ ଆମେ ମୋହ ମାୟାରେ ଭାସି ରହୁଛନ୍ତି। ଏଟା ମୋର, ସେଟା ମୋର, ଇଏ ତୋର, ଖାଲି ତୋର ମୋରରେ ଯାହା ଦିନ କଟୁଛି, ନହେଲେ କିଛି ନାହିଁ। କାହିଁକି ତାର ଉଦାହରଣ ବି ମୁଁ ଆପଣଙ୍କୁ ଦେଉଛି। ସୀତାଙ୍କର ରକ୍ଷାକର୍ତ୍ତା ସ୍ୱୟଂ ରାମଚନ୍ଦ୍ର ଭଗବାନ ଥିଲେ। ହେଲେ ସୀତାଙ୍କୁ ଯେତେବେଳେ ରାବଣ ଅପହରଣ କରିନେଲେ, ସେତେବେଳେ କେହି ତାଙ୍କ ପାଖରେ ନଥିଲେ। ଏମିତି ଦ୍ରୌପଦୀ ସେ 5 ଜଣ ପାଣ୍ଡବକୁ ଏକୁଟିଆ ବିବାହ କରିଥିଲେ। 5 ଜଣକୁ 5 5 ଜଣ ଥିଲେ, ହେଲେ ବସ୍ତ୍ରହରଣ ବେଳେ କେହି ଜଣେ ବି ସେଠି ପହଞ୍ଚି ପାରିଲେନି ତାଙ୍କୁ ରକ୍ଷା କରିବା ପାଇଁ। ସେହିଭଳି ରାଜା ଦଶରଥଙ୍କର ଠିକ୍ ସେହିଭଳି ରାଜା ଦଶରଥଙ୍କର 4 ପୁତ୍ର ଥିଲେ। ହେଲେ ମୃତ୍ୟୁ ବେଳେ ମୁହଁରେ ପାଣି ଟୋପେ ଦେବା ପାଇଁ କେହି ପାଖରେ ନଥିଲେ। ସେହିଭଳି ରାବଣ ମଧ୍ୟ ବହୁତ ପରାକ୍ରମୀ ଥିଲେ। ତାଙ୍କର ବହୁତ ଭାଇ ପୁଅ, ବହୁତ ବଡ଼ ସଂସାର ଥିଲା। ହେଲେ ଲଙ୍କା ଦହନ ବେଳେ ଯେତେବେଳେ ଲଙ୍କା ଚାରିଆଡ଼େ ହନୁମାନ ନିଆଁ ଲଗାଇ ଦେଇଥିଲେ, ସେତେବେଳେ ଲଙ୍କାକୁ ବଞ୍ଚେଇବା ପାଇଁ କେହି ସାଙ୍ଗରେ ନଥିଲେ ରେ ଭାଇ। ଆଉ ଠିକ୍ ସେଇଭଳି ପ୍ରଭୁ ଶ୍ରୀକୃଷ୍ଣ ସ୍ୱୟଂ ସୁଦର୍ଶନ ଚକ୍ରଧାରୀ, ବହୁତ ପାୱାରଫୁଲ୍ ଥିଲେ। ହେଲେ ତାଙ୍କ ଦେହରେ ଯେତେବେଳେ ତୀର ବାଜିଥିଲା ମାଳତୀ ବଣରେ, ନିଜ ପ୍ରାଣ ବଞ୍ଚାଇବା ପାଇଁ ବି ସେ ନିଜର ପାୱାରକୁ ୟୁଜ୍ କରିପାରିନଥିଲେ। ସେଇଭଳି ଅଭିମନ୍ୟୁ ଜଣେ ରାଜକୁମାର ଥିଲେ। ଯେତେବେଳେ ସେ ଚକ୍ରବ୍ୟୁହରେ ଫସିଗଲେ, ରାଜକୁମାରଙ୍କର ରଜା, ପ୍ରଜା, ମନ୍ତ୍ରୀ, ସେନାପତି କେହି ସାଙ୍ଗରେ ନଥିଲେ। ଏକୁଟିଆ ହିଁ ସେ ଚକ୍ରବ୍ୟୁହରେ ଫସି ପ୍ରାଣ ହରାଇଥିଲେ। ଠିକ୍ ସେଇଭଳି ଏ ମୋହମାୟା ସଂସାରରେ ନିଜର ବୋଲି କିଛି ନାହିଁ ରେ ଭାଇ। ଏଠି ଗୋଟିଏ ଜିନିଷ ସତ, ନିଜ କର୍ମ ହିଁ ଭଗବାନ। ତେଣୁ ତୋର ମୋର ନ କରି ନିଜେ ଶାନ୍ତିରେ ବଞ୍ଚନ୍ତୁ ଏବଂ ଅନ୍ୟମାନଙ୍କୁ ଭଲ ପାଇବା ଓ ସ୍ନେହ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ହୃଦୟରୁ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ।